ଧୂରେ ମର୍କଟ ସାଗର ସମନୟ ରହିଅଛ ଜଗି ଲାଙ୍ଗୁଳ ଲମ୍ବାଇ ଅରିଅଛୁ ଗଡ଼ ମର୍କଟ ସାଗର ସମାନ ଭଲ ମର୍କଟ ରହିଅଛ ଯଦି କରିବି ମୋର କୁହୁକ ମାୟା ମାୟା ବଳେ ଘେନିଯିବି ଶ୍ରୀରାମ ଲକ୍ଷ୍ମଣ ନିର୍ବୋଧ ମର୍କଟ ନ ପାରିବ ଜାଣି ଆସିବି ମୁହିଁ ରେତ ଫୁରି ଦଶରଥ ଦଶରଥ ହେ ବୁଦ୍ଧ ଜନ ହେ ବୁଦ୍ଧ ଜନ ମହିଆ ସାଇ ଘନ ଘନ ଦଶରଥ ରୂପ ଧରି ଦଶରଥ ରୂପ ଧରି ଦଶରଥ ରୂପ ସେ ହୋ କଳା ଧର
मन पसे बोइला हनु पसे मिलिला ए मन पसे बोइला द्वारवारे चढ़े मते हनु ये क्या तुम्हें बिरो मो आसी छि प्रतापुररु नाम मोर दशरथ दशरथ बहुत दिन हला देखि नाही मोर कुल नंदन रामचंद्र के मो राम लक्ष्मण पास कुआन मु देखी नेत्र रे मोरा म लक्ष्मण पास कुआन मु देखी नेत्र रे सत्य कराई पेशी जीव नरे राम बिना नहेली मुक्ति श्री राम बिना नहेली मुक्ति आसी जिए तीरे लक्ष्मण पास कुआन मु देखी नेत्र रे वीर मते द्वार छाड़ वीर जीवी भीतर को मुहि राजा दशरथ हेले स्वर्ग प्राप्त 14 वर्ष हेला रे हेले सग प्राप्त 14 वर्ष हेला बड़ आश्चर्य पृथ्वी राजे ताक प्रभात देखा देला काहि पाई रत रे आसी अछ खुका जय ठार रे काहि
ଅଛତ ଜାଗ୍ରତ ବିଭୀଷଣ ଅଛେ ମୋ ଜାଗ୍ରତ ବିଭୀଷଣ କିନ୍ତୁ ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ କିନ୍ତୁ ମୋ ଦ୍ୱାର ଛାଡ଼ିଦେଲେ ନାହିଁ ହଁ ହଁ ମୁଁ ହିଁ ଦ୍ୱାର ଛାଡ଼ିଦେଲେ ନାହିଁ ବିଭୀଷଣ ସମ୍ପୂର୍ଣ୍ଣ ଅସମ୍ଭବ କହି ସ୍ୱର୍ଗପୁର କହି ବ୍ରେଜପୁରୀ ରାଜା ଦଶରଥ ଲଙ୍କାପତି ଆସିଥିଲେ ପୁଣି ଲଙ୍କାପୁର ମରୁଛି ଲଙ୍କାପତି ବିନା ନିର୍ଦ୍ଦେଶରେ କେବେ ନ ଛାଡ଼ିବୁ ଦ୍ୱାର ଲଙ୍କାପତି ପାଗଳ କି ହୋଇଅଛ ଆହେ ହନୁମାନ ପାଗଳ କି ହୋଇଅଛ ଆହେ ହନୁମାନ ଆସିବେ ରାଜା ପୁରୀ ଦଶରଥ ସମ୍ଭବ ହେ ଆସିଥିଲା ନିଶୟ ଦାନବ ହେ ଲଙ୍କାପତି ଚତୁର୍ଦ୍ଦିକେ ହୁଳ ଗାଳି ଦେଉଛି ପହର ମୋର ବିନା ନିର୍ଦ୍ଦେଶରେ କେବେ ନ ଛାଡ଼ିବୁ ଦ୍ୱାର ନାଇଁ ବିଭୀଷଣ କେବେ ହେଲେ ତାହାରିକୁ ଦ୍ୱାର ଛାଡ଼ିଦେବି ନାହିଁ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତାରାମ